ଏଇଠି ନମସ୍କାର ମନେ ଅଛିଟି ନା ସୁକାନ୍ତି ଦେଇ ଗାଁ ମାଳତୀପୁର ଆଉ ସବୁ ଭଲ ଭଲ ଅଛଟି। ଆଉ ପୁଣି ତ ସେ ଲକଡାଉନ୍ ଆରମ୍ଭ ହେଇଗଲା। ଘରେ କବାଟ ଝରକା ଦେଇକି ରହିବ, ଭଲରେ ରହିବ। ଆଉ କ'ଣ କରିବା, ସରକାର ତ ଆମରି ପାଇଁ କରୁଛନ୍ତି। ବଞ୍ଚିଲେ ସିନା ସବୁ, ନୁହଁ କି? ଆଉ ଯଦି ବାହାରକୁ ଯିବ ସେ ମାସ୍କ ଖଣ୍ଡକ ପିନ୍ଧିକି ଯିବ ହେଲା, ନାକ ଫାକ ଘୋଡ଼େଇ ହେଇକିରି। ଆଉ କ'ଣ କହୁଥିଲି କି, କାଲି ଆମର ସେ ଯେଉଁ ଗୋଟେ ସନିଆର ଭଉଣୀ ସବିତା, ଆମ ଗାଁ ପାଖରେ ବା, ସିଏ ବାହା ହେଇଛି ଗଲା ସନ ତା ସ୍ୱାମୀ ସାଙ୍ଗରେ ରହୁଛି ବାଙ୍ଗାଲୋରରେ। ସେ କାଲି ଫୋନ୍ କରିଥିଲା, କହିଲା ଆଲୋ ଅପା, ନେଖାଜୋଖାରେ ମୋର ଝିଆରୀ ହେବ ଯେ, କହିଲା ଆଲୋ ଅପା, ଆଉ ଆମର ବି ଏଇଠି ସେ ଲକଡାଉନ୍ ଚାଲିଛି। ଆଉ ତମ ଜ୍ୱାଇଁ କହୁଛନ୍ତି ଯେ ମାଛ ବେସର ଖାଇବେ। ଆଉ ତମେ ଯେଉଁ କନ୍ୟା ଡାକରାରେ ମୋ ପାଇଁ କରିନଥିଲା ସେ ମାଛ ବେସର, ଆଉ ଗୋଟାଏ ଭିଡ଼ିଓ କରିକି ଛାଡ଼ୁନ, ମୁଁ ଟିକେ ଦେଖିକି ଶିଖନ୍ତି। ହଁ, ଗାଁରେ କଲେଜରେ ପାଠ ପଢ଼ୁଥିଲା, ବାହା ହେଇକି ଯାଇଥିବ। ଆଜିକାଲିକା ଝିଅ କ'ଣ କେଉଁ ଶିଖୁଛନ୍ତି। ସେଇଠୁ ମୁଁ କହିଲି ହଉ, ଆଉ ଖାଲି କାହିଁ ତାକୁ କହିବି, କେତେ ଝିଅ ତ ଏମିତିଆ ଘର ଭିତରେ ଅଛନ୍ତି ଆଉ ଶିଖିନାହାନ୍ତି। ଟିକେ ଭିଡ଼ିଓଟା କରିଦେ, ଝୁଅକୁ କହିଲି ଟିକେ ଭିଡ଼ିଓ ଲଗେଇଦେ, ଆଉ ଆଜି ଟିକେ ମାଛ ବେସରଟା ଶିଖେଇଦେବି। ଆଉ କ'ଣ ଶିଖିବ ସବୁ। ଆଉ ଗାଁ ଲୋକ ତ, ଆମ ଗାଁରେ ଆମ ମାଛ ବେସର ଆମ ଓଡ଼ିଶାରେ ଭାରି ଭଲ ଯେ, ସମସ୍ତେ ଭାରି ଭଲ ପାଆନ୍ତି। ଆଉ କ'ଣ କରିବା, ମୋର ତ କାଠ ଚୁଲି, ମାଟି ହାଣ୍ଡି, ଆଉ ତ ଦେଖେଇବିନି। ଆଉ କହିଦେଉଛି ସବୁ ଲେଖିଦିଅ ହେଲା, କରିବ ସବୁ। ଆଉ କ'ଣ କରିବ, ମାଛ କିଣିକି ଆଣିବ। ମାଛ ଆମର ସେ ସବିତା କହୁଥିଲା ତାଙ୍କର ବାଙ୍ଗାଲୋରରେ କ'ଣ ସବୁ ଫୋନରେ ଟିପିଦେଲେ କି ଫୋନ୍ କରିଦେଲେ ସେ ମାଛବାଲା ଆଣିକି ପ୍ୟାକେଟରେ ସଫାସଫି କରିକି ମାଛ ଦେଇଯାଉଛି। ଇଏ ଆମ ଗାଁରେ ସେ କଥା ନାହିଁ ଯେ, ଏ ଆମ ଗାଁ ବି କିଛି କମ୍ ନୁହଁ। ସକାଳୁ ସକାଳୁ ପୁରା ବାରିପଟେ ବଡ଼ି ସକାଳୁ ସେ କେଉଟୁଣି ଡାକିବ, ଆଲୋ ଗଦିଆ ବୋଉ, ଆଲୋ ସୁକାନ୍ତି ଭାଉଜ, ମାଛ ରଖିବୁ କିଲୋ, ବଜା ବସେଇଥିଲି, ତାଜା ତାଜା ସଜ ସଜ ମାଛ ଆସିଛି ବା। ଆଉ ଆମର ନଗଦ ନଗଦ ମାଛ ଆସିବ, ଆମେ କାହିଁକି କେଉଁଠୁ କିଣିବାକୁ ଯିବୁ ଆଉ ବାହାରୁ। ଆଉ ଯଦି ସେମିତିଆ ତୁମର ଅଛି ମାଛ, ନହେଲେ ଯେଉଁଠୁ ହେଲେ କିଣି ଆଣିବ। କିଣିକିରି ଭଲକିରି ଧୁଆଧୁଇ କରିଦେବ, ସଫା କରିବ, ଟିକେ ଭଲକିରି ଲୁଣ ହଳଦୀ ଗୋଳେଇ ଦେବ। ଲୁଣ କଥାରୁ ମନେ ପଡ଼ିଲା, କ'ଣ ହେଇଛି, ନୂଆ ବାହା ହେଇକି ଆସିଥାଏ। ଆଉ ମୋ ଶାଶୁ ଆଣିକି ମୋତେ କହିଲେ ଇଏ ଲୁଣି ମାଛ, ଆକୁ ଭାଜିଦେବୁ, ଆଜି ଖାଇଲା ବେଳେ ଦେବୁ। ସେଇଠୁ ମୁଁ ଭାଜିକି ଦେଇଦେଲି। ଯେତେବେଳେ ଖାଇଲେ ମୋତେ କହିଲେ ଆଲୋ ହଇଲୋ, ତୁ କ'ଣ ୟା ଦେହରେ ଲୁଣ ପକେଇନୁ। ସେଠୁ ମୁଁ କହିଲି ତମ ପରା କହିଲ ଲୁଣି ମାଛ ବୋଲି, ଆଉ ଲୁଣି ମାଛରେ କ'ଣ ଲୁଣ ପକେଇବି। ଆଲୋ ତୁ କେଉଁ ଗାଁରୁ ଆଇଛୁ, ଲୁଣି ମାଛ ମଧୁର ମାଛ ସବୁଥିରେ ଲୁଣ ପଡ଼ିବ ନା। ଆଉ ମୁଁ କି ଜାଣିଛି, ଆମ ଗାଁରେ ନା ସମୁଦ୍ର ଅଛି ନା ନଈ ଅଛି। ଏ ଗାଁକୁ ବାହା ହେଇକି ଆଇଲା ପରେ ୟାଙ୍କର ସବୁଦିନ ଖାଲି ମାଛ। ଆଉ ମୁଁ ଜାଣିନଥିଲି। ଶାଶୁ ସବୁ ହାତ ଧରିକି ଶିଖେଇଛନ୍ତି ଯେ, କାହିଁ ନିନ୍ଦା କରିବି, ପର ଘରୁ ଆଇଛି ମୋ ଝିଅ। ଆଉ ଏମିତିଆ କରି ଶିଖିଲି। ଆଉ ସେଇଠି ପୁଣି ଗପିଲିଣି। ଆଉ ଶୁଣ, ସେଇଠୁ ସେ ମାଛକୁ ସୋରିଷ ତେଲ ଦେଇକି ଭଲକିରି ଭାଜିଦେବ। ସୋରିଷ ତେଲରେ ଭାଜିବ, ସୋରିଷ ତେଲ ମାଛ ପୁରା ସଙ୍ଗାତ। ଆଉ ବିନା ସୋରିଷ ତେଲରେ ମାଛଟା ଭଲ ଲାଗିବନି। ଆଉ ଭାଜି ସାରିଲା ପରେ ତାକୁ ଅଲଗା ରଖିକିରି ଟିକେ ସୋରିଷ, ରସୁଣ, ଲଙ୍କା ତାକୁ ଭଲକିରି ବାଟିଦେବ, ଚିକଣ କରି ବାଟିଦେବ। ଶିଳ ଅଛି, ଶିଳ ନାହିଁ, ଆଉ ଶିଳ ନଥିଲେ ସେ ଯେଉଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡରିଂ କରିଦେବ ମୁଁ ଭଲକିରି ମିଶେଇକି ଚିକଣ କରି ବାଟିଦେବ। ଆଉ କରେଇରେ ଟିକେ ସୋରିଷ ତେଲ ପକେଇକିରି ଆମ ପଞ୍ଚ ଫୁଟଣ ଟିକେ ପକେଇବ। ପଞ୍ଚ ଫୁଟଣ ଜାଣିଛଟି? ଆଉ ପଞ୍ଚ ଫୁଟଣ ଜାଣିନ ଯଦି ଆଉ କିଏ ଓଡ଼ିଆ ତମେ। ପଞ୍ଚ ଫୁଟଣ ହେଲା ଜିରା, ସୋରିଷ, କଳା ଜିରା, ମେଥି ଆଉ ପାନମଧୁରୀ ସବୁ ମିଶେଇକି ପଞ୍ଚ ଫୁଟଣ ପକେଇଦେବ। ଶୁଖିଲା ଲଙ୍କା ଗୋଟାଏ ପକେଇଦେବ। ଆଉ ଚୁନି ଚୁନି କରି ପିଆଜ କାଟିକି ଭଲକି ଭାଜିଦେବ। ଆଉ ଯୋଡ଼ାଏ ବିଲାତି କାଟିକି ପକେଇଦେବ। ଆଉ ବିଲାତି ଟିକେ ନରମ ହେଇଗଲେ ଟିକେ ଲୁଣ, ଟିକେ ହଳଦୀ, ଆଉ ସେ ଯେଉଁ ସୋରିଷ ବଟାକୁ ଟିକେ ଗୋଳି ଦେଇକିରି ଢାଳିଦେବ। ଆଉ ତାକୁ ବେଶୀ କଷିବନି, ଆଉ ସୋରିଷ ବଟାଟା ସାଙ୍ଗେ ସାଙ୍ଗେ ଦେବନି, ପିତା ହେଇଯିବ, ଟିକେ ରଖିକି ଦେବ। ଆଉ ଟିକେ ଦେଇକି ବେଶୀ କଷିବନି, ପାଣି ଦେଇକି ଫୁଟିଗଲେ ଆମ୍ବୁଲ ଖଣ୍ଡେ ପକେଇବ। ଆମ୍ବୁଲ ଅଛିଟି? ନାହିଁ? ଆରେ ଗାଁରୁ ସବୁ ଆମ୍ବୁଲ ନେଇକି ଯିବ ନା। ଆଉ ସୋରିଷ ବେସରରେ ଆଉ ଆମ୍ବୁଲ ଖଣ୍ଡେ ନ ପଡ଼ିଲେ କ'ଣ ଭଲ ଲାଗିବ। ଆମ୍ବୁଲ ଖଣ୍ଡେ ପକେଇବ, ଟିକେ ଫୁଟିଗଲେ ମାଛ ଛାଡ଼ିଦେବ। ମାଛ ଟିକେ ଫୁଟିଗଲେ ଯୋଡ଼ାଏ କଞ୍ଚା ଲଙ୍କା ଚିରିକିରି ଆଉ ଟିକେ ଉପରେ ସୋରିଷ ତେଲ ବୁଲେଇକି ଟିକେ ଫୁଟେଇଦେବ। ଏଇଟା ମୁଁ କରେ, ଗଦିଆ ବାପାକୁ ଭାରି ଭଲ ଲାଗେ, ଭାରି ମନ ଖୁସିରେ ଖାଆନ୍ତି।
गदिया कहला आलो बोऊ तू खाली से माछ बेसर से माछ तरकारी आकु ही करूथा आ टिके से चाउमिन से बिरयानी करूनु आम से बजार उपर दुकान रे से भाईना होटेल रे केड़े बढ़िया करुची टोका को बिरयानी चाउमिन दरकार नांडी बाहागर लगी स्कूल तो नहीं बहीपत्र सब चुली रे पशिलानी टोकार खाली खाइबारे मन आउ गोटाए कौन से कौन टीवी रे गोटाए कौन क्रिकेट चली बीपीएल ना कौन टीपीएल ना कौन आईपीएल कौन चली ताकू भी देखुला सेटा भी कौन कालीठू बंद हो जाए गोटाए छुई आ गोटाए आलू धरिकी कौच बो देख लो मु क्रिकेट खेलुची कौन कह आजिका पिला हौ है सबू घरे जाग्रत कबाड़ सरकार बंद करके बाहर को बेस बुलीजनी आउ जो मैंने टे कहले बाहर को जी मर्द लोकट मनटा टे छन छन हो कह मास्क पिंधिकी जी आउ समस्ते भलरे है आउ माछ तरकारी करके खाइब केमिति लागिला कहिबो मते हौ रहउची बहुत गपिलिणी हा हौ नमस्कार नमस्कार।